ସରସ୍ୱତୀ ପୂଜା ଉପଲକ୍ଷେ ନୂଆ ଶାଢ଼ୀଟା ହେଇଥିଲା। ନୂଆ ଶାଢ଼ୀକି ଧରି ଷ୍ଟାଇଲ୍ ମାରି ମାରି ହେଇକି, ତାପରେ ପିନ୍ଧେଇକି, ରେଡ଼ି ହେଇକି ମୁଁ ବାହାରି ପଡ଼ିଲି ପୂଜା ପାଇଁ। ଅଳତାଟା କମ୍ପଲସରି ରହିବା ଦରକାର, କାହିଁକିନା ଓଡ଼ିଆ ଘର ପରମ୍ପରା ହିସାବରେ ଯେକୌଣସି ପୂଜା ଫଙ୍କସନ୍ ହଉ, ଅଳତା ବିନା ଅଧୁରା। ନୂଆ ଡ୍ରେସ୍ ପିନ୍ଧ ବା ନୂଆ ଶାଢ଼ୀ, ଅଳତାଟା କମନ୍ ରହିବ। ତାପରେ ଷ୍ଟାଇଲ୍ ମାରିକି, ଚୁଟି ହଲେଇ ହଲେଇ ବାହାରି ପଡ଼ିଲି ପୂଜା ପାଇଁ। ତାପରେ ସକାଳ ଜଳଖିଆରେ ବନେଇ ଦେଇଥିଲି କଷ୍ଟାର୍ଡ। କଷ୍ଟାର୍ଡ ବନେଇ ସାରିବା ପରେ ମୁଁ ଯାଇ ପହଞ୍ଚି ଯାଇଥିଲି ପୂଜା ପାଖରେ। ବାବା ସେଠି ପୂଜା କରୁଥିଲେ, ମାମା ସେ ପାଖରେ ବସିଥିଲେ। ଆମେ ତାପରେ ପୁଷ୍ପାଞ୍ଜଳିର ଅପେକ୍ଷାରେ ଥିଲୁ। କେତେ ଭଲ ଥିଲା ସେ ସ୍କୁଲ ଦିନ! ପୁଷ୍ପାଞ୍ଜଳି ଦିଆ, ନୂଆ ଡ୍ରେସ୍ ପିନ୍ଧା, ସାଙ୍ଗ ଘର ବୁଲା, ମନେ ପଡ଼ିଲେ ଭାବେ କେତେ ଶୀଘ୍ର ଏ ଦିନ ଯାକ ପଳେଇଲା। ଛାଡ଼, ପଛ ଦିନ କ'ଣ ଆଉ ଫେରେଇ ହବ? ପୁଷ୍ପାଞ୍ଜଳି କଥା ଭାବି ଭାବି ମନେ ପଡ଼ିଲା ଯେ ସାଙ୍ଗମାନେ ନୂଆ ଡ୍ରେସ୍ ପିନ୍ଧିକି, ଯେତେବେଳେ ତ ଫୋନ୍ ନଥିଲା, ସେଦିନ ପାଠ ପଢ଼ା ବନ୍ଦ। ବଡ଼ମାନେ ସବୁ ବୁଲିବେ, ସ୍କୁଲ, କଲେଜ, ସାଙ୍ଗ ଘର, ଫିଷ୍ଟ କରିବେ, କିନ୍ତୁ ପାଠ ପଢ଼ା ହବନି। ସେଦିନ କୁଆଡ଼େ ପାଠ ପଢ଼ିଲେ ପାଠ ହୁଏନି। କିନ୍ତୁ ଛୋଟ ଛୁଆମାନଙ୍କର ସେଇଦିନ ଖଡ଼ି ଛୁଆଁ ହେଇଥାଏ। ଆଉ ସରସ୍ୱତୀ ପୂଜା ମାନେ ବୁଲି ବାଲିକି ଆସିବୁ, ଅରୁଆ ଡାଲମା ପେଟେ ବାଡ଼େଇ ଦେଇ ସ୍କୁଲରେ, ତାପରେ ଆସି ଘରେ ପହଞ୍ଚିବୁ। ଆମେ ଯେତେ ବି ବଡ଼ ହୁଅନା କାହିଁକି, ସରସ୍ୱତୀ ପୂଜା, ଗଣେଶ ପୂଜା ଆସିଲେ ସେଇ ପୁରୁଣା ସ୍କୁଲ ଦିନ କଥା ନିଶ୍ଚିନ୍ତ ମନେ ପଡ଼େ। ସ୍କୁଲରେ କେମିତି ସବୁ ନୂଆ ଡ୍ରେସ୍ ପିନ୍ଧି, ସାଙ୍ଗ ହେଇ ଖେଳି ବୁଲି, ବିନା ପାଠ ପଢ଼ାରେ ଆମେ ଏନ୍ଜୟ କରୁଥିଲୁ। ଲଡ଼ୁ ଖାଇ ପାଠ ପଢ଼ାଟି ଆରମ୍ଭ କରିଥାଉ। କିନ୍ତୁ ସରସ୍ୱତୀ ପୂଜା ବାସି ଦିନ ପାଠ ପଢ଼ା କମ୍ ହୁଏ, କାଲି ଯାହା ଜେଜେଙ୍କର ପେନ୍ ଖୋଜା ଚାଲେ। କିଏ କୋଉ ଆରେ ଆରେ, ପୂଜା ସରିବା ସରିବା ହେଇଗଲାଣି। ପୁଷ୍ପାଞ୍ଜଳିଟା ଦେଇସାରି ମୋ ସ୍ୱାମୀ ଗଲେ ନଡ଼ିଆ ଭାଙ୍ଗିବା ପାଇଁ। ଆପଣମାନେ ସ୍କୁଲରେ ନଡ଼ିଆ ଭାଙ୍ଗନ୍ତି ନା ନାହିଁ? ଘରୁ ଗଲାବେଳେ ବୋଉ ଗୋଟେ ନଡ଼ିଆ ଦେଇ ପଠେଇଥାଏ ଆଉ ନୂଆ ପେନ୍। ଠାକୁରଙ୍କ ପାଖରେ ବସାଇ ସେଇ ପେନ୍ରେ ଲେଖିଲେ କୁଆଡ଼େ ପାଠ। ସରସ୍ୱତୀ ପୂଜା ଥିବାରୁ ଆମର ଠାକୁର ଘରେ ପୂଜା ହେବାର ଥିଲା ଖେଚେଡ଼ି ଡାଲମା। ସେଥିପାଇଁ ଚୁଲିରେ ପ୍ରସ୍ତୁତ ହୋଇଥିଲା ଖେଚେଡ଼ି ଡାଲମା। ଚୁଲି ରୋଷେଇର ସ୍ୱାଦ ଟିକେ ନିଆରା। ପେଟେ ଖେଚେଡ଼ି ଡାଲମା ବାଡ଼େଇ ଦେଇ କାମ ସାରି ଦେଇଥିଲି। ଖାଇ ପିଇ ସାରି, କାମ ସାରି ସନ୍ଧ୍ୟା ବେଳକୁ କାହ୍ନା ପାଇଁ ଗେଣ୍ଡୁମାଳ ତିଆରି କରିଥିଲି, କାହିଁକି ନା ଆଜି ଥିଲା ଶ୍ରୀପଞ୍ଚମୀ। ଶ୍ରୀପଞ୍ଚମୀରେ କୃଷ୍ଣଙ୍କ ଠାରେ ଅବିର ପକାଉ। ସରସ୍ୱତୀ ପୂଜା ଥିବାରୁ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ଫିଲ୍ମ ଦେଖୁଥିଲୁ। କିନ୍ତୁ ସ୍ୱାମୀ ମୋର ଲେଜ୍ ଖଣ୍ଡିକ ଖାଇ ଫିଲ୍ମକୁ ଏନ୍ଜୟ କରୁଥିଲେ, ହେଲେ ମୁଁ ଶୁଖିଲା ବିସ୍କୁଟ ଖାଇଛି। ବେକାର ହେଇଗଲା। ଠାକୁରଙ୍କ ଉପରେ ଅବିର ପକା ହେଲା ପରେ ବାପା ଆଣି ଦେଇ ଦେଇଥିଲେ ଅବିର ମୁଣ୍ଡରେ ମାରିବା ପାଇଁ। ହେଲେ ସ୍ୱାମୀ ମୋତେ ହୋଲି କରିକି ଛାଡ଼ିଦେଲେ।